सुपर फास्ट को स्वागत करेदिता संक्षिप्त किसी खबर देखा। आज लखनऊ में प्रधानमंत्री जनविश्वास यात्रा मेगा राली को संबोधन करेंगे मोदी। दलय कर्मी भरवे उत्साह। निर्वाचन तारीखर घोषणा पर आज उत्तर प्रदेश में भारतीय जनता पार्टी प्रचार अभियान जोरदार कर। उत्तर प्रदेश समस्त 403 विधानसभा निर्वाचन मंडल में कार्यक्रम होम दल प्रत्येक ग्राम तथा प्रत्येक परिवार पाखे पहुंचा निष्पत्ति। प्रधानमंत्री मोदी लखनऊ समावेश को सफल करने भारतीय जनता पार्टी प्रस्तुत रही। कांग्रेस गोष्ठी कंदल गतकाली संध्यारे कांग्रेस कर्मी मध्यरे पाटितुंड सह ढेलामाड़े जनक मुंड फाटी। विलंबित राति कांग्रेस भवन को ढेला और काचमाड़ होता सूचना मिली। एक घटना पर कांग्रेस भवन निकट में व्यापक पुलिस फोर्स मुतयन कर। अधिक आलोचना करिबा रोशन रथ आम भुवनेश्वर प्रतिनिधि आम सहित फोन लाइन जोगे जोड़ रोशन। कांग्रेस गोष्ठी कंदल पुणी थे देखा मिली गत काली संध्यारे जो खबर आसुची जे कांग्रेस कर्मी मध्य पाटितुंड सह ढेलामाड़ जनक मुंड फाटी कौन अपडेट देवा चाहिए रोशन। देखो निश्चित भाव में कांग्रेस जो छामुआ गोष्ठी रही छामुआ गोष्ठी गुड़ भितर पतिहार को नहीं गत काली दिन बेला पाटतुंड होता ठेला पेला परिस्थिति एभलिकी जनक गाड़ी भंगारुजार खबर आसला। जन को कांग्रेस भवन बाहर किसी युवक आक्रमण कर खबर आसला जो थे जनक मुंड फाटी से कैपिटल मेडिकल भर्ती होते हैं। कांग्रेस भवन में पुलिस फोर्स मुतयन करूचना मिलूँ गत काली रात कांग्रेस भवन में ढेलामाड़ होती बोमा पक जा खबर आसी पहुंचुची। वर्तमान सुरक्षा को दृष्टि रखी कांग्रेस भवन में पुलिस फोर्स मुतयन कर। बड़ कथा हूँ विभिन्न समय कांग्रेस गोष्ठी कंदल देखा किंतु एभली स्थित में कांग्रेस भवन उपरे आक्रमण कांग्रेस भवन में ढेलामाड़ पत्थर माड़ यू को वरिष्ठ कांग्रेस नेता मैंने निंदा करु ए कांग्रेस जो मैंने छामुआ संगठन तक संप्रति अच्छी ना कि बाहर छुआ एभली काम करतमान सुधा किसी स्पष्ट सूचना मिल पारिना तेणु पुलिस वर्तमान एसबू दिगक देखिकी वर्तमान तदंत कर। वर्तमान सुधा स्पष्ट हो पारे जे वास्तविक रे कांग्रेस भवन रे जो ढेलामाड़ होती बोमामाड़ होती खबर आसी पहुंचुची ता पछरे कहार हाथ रही। ओके बहुत बहुत धन्यवाद रोशन रथ आम प्रतिनिधि सीधा सख आम सहित जोड़े जहाँ से सूचना दूसरे जो गत काली कांग्रेस भवन में गोष्ठी कंदल देखा मिलता गत काली संध्यारे कांग्रेस कर्मी मध्य पाटितुंड ढेलामाड़े जनक मुंड फाटी खबर आसुची। विलंबित राति कांग्रेस भवन को ढेला और काचमाड़ होता सूचना मिली। एक घटना पर कांग्रेस भवन निकट में व्यापक पुलिस फोर्स मुतयन कर। कलाहांडी में अभियुक्त आक्रमण में थाना अधिकारी आहत। ओएचपीसी कर्मचारी आक्रमण में जयपाटना थाना अधिकारी वासुदेव छत्रिया आहत होती। मुख्यकुड़ा उपर इंद्रावती जल विद्युत प्रकल्प में कार्यरत कर्मचारी कुलमणि रथ और पूर्णचंद्र रथ को एक मामलें गिरफ्त करने को जाता बेले उभय आईआईसी को आक्रमण करते अभियुक्त चुरामाड़ थाना अधिकारी आहत होगा जयपाटना गोष्ठी स्वास्थ्य केन्द्र में भर्ती कराई तेज आक्रमण कर दुई अभियुक्त को पुलिस गिरफ्त कर। अधिक आलोचना करिबा जशवंत धांगड़ा माझी कलाहांडी प्रतिनिधि आम सहित फोन लाइन चौके जोड़ जशवंत कलाहांडी जो खबर आसुची जो अभियुक्त आक्रमण में थाना अधिकारी आहत होती प्रकृत में ये क्यों थाना रा घटना एवं पूरा घटनाक्रम कौन थिला भाव नवेदिता देखो ये कलाहांडी जिलार आम जो कह कलाहांडी जिला जयपाटना थाना अंचल कथा ये गत काली जो थाना अधिकारी जो जो योगदान देते गत काली से पूर्व भवानीपाटना सदर थाना अंतर्गत सदर थाना से आईएसी भाव में चार्ज रे कि गत काली जेहेतु किसी थाना बदली कर बदली में जयपाटना थाना अधिकारी बदली होते जयपाटना थाना सदर थाना को आदर थाना आईआईसी जयपाटना थाना को बदली होते ठीक से भली भाव में गत काली जो आम कहे जो ओएचपीसी जो ये अच्छा कुलमणि रथ और पूर्णचंद्र रथ कौन सी एक कारण को जो पड़ोशी अच्छा कालीचरण भूया और दीतिकृष्ण भूया जो पड़ोशी अच्छा पड़ोशी सहित सका जिते गंडगोल होता कौन कारण
ଯେତେବେଳେ ଘଟଣା ଘଟିଥିଲା ଏବଂ ତାପରେ ଯୋଉ କାଳୀଚରଣ ଭୂୟା ଏବଂ ଦୂତିକୃଷ୍ଣ ଭୂୟା ସେମାନେ ଦୁଇ ଜଣ ଯାଇକି ଥାନାରେ ଅଭିଯୋଗ କରିଥିଲେ ଯେ ଓଏଚପିସିର କୁଳମଣି ରଥ ଏବଂ ପୂର୍ଣ୍ଣଚନ୍ଦ୍ର ରଥ ଆମକୁ ବାଡ଼ାଇ ପିଟା କଲେ ବୋଲି ଯେତେବେଳେ ଅଭିଯୋଗ କରିଥିଲେ ଏବଂ ତାକୁ ଅଭିଯୋଗ କରିକି ଥାନାରେ ଯେତେବେଳେ ଜୟପାଟନା ଥାନାରେ ଅଭିଯୋଗ ହେଲା ହେଲା ପରେ ଜୟପାଟନା ଥାନା ଅଧିକାରୀ ଯିଏ ଅଛନ୍ତି ବାସୁଦେବ ଛତ୍ରିଆ ସେମାନଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଗଲେ ସେମାନଙ୍କୁ ଥାନାକୁ ଆଣିକି ପଚରା ଉଚରା କରିବା ପାଇଁ ଗଲେ ଠିକ ସେତିକି ବେଳେ ଯୋଉ ପୂର୍ଣ୍ଣଚନ୍ଦ୍ର ରଥ ଏବଂ କୁଳମଣି ରଥ ଦୁଇ ଜଣ ବାପ ପୁଅ ହଠାତ୍ ଯିଏ ବାସୁଦେବ ଛତ୍ରିଆ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ଫଳରେ ବାସୁଦେବ ଛତ୍ରିଆ ଯିଏ ଆଇଆଇସି ଅଛନ୍ତି ତାଙ୍କ ମୁହଁରେ ଆଘାତ ବାଜିଥିଲା ଏବଂ ସେ ରକ୍ତାକ୍ତ ହୋଇପଡ଼ିଥିଲେ ଏବଂ ଯେତେବେଳେ ଆଘାତ କରିଥିଲେ ଏବଂ ଆଘାତ କରିଥିଲେ ସେମାନେ ଫେରାର ହେଇଯାଇଥିଲେ ତାପରେ ଯେତେବେଳେ ପୁଣି ତାଙ୍କୁ ଡାକ୍ତରଖାନାକୁ ଆଣିକି ଚିକିତ୍ସା କରାଗଲା ଚିକିତ୍ସା କରାଗଲା ପରେ ପୁଣି ଆହୁରି ଅଧିକ ଫୋର୍ସ ଯାଇକି ଯୋଉ ରଥ ଯେଉଁମାନେ ଅଛନ୍ତି କୁଳମଣି ରଥ ଏବଂ ପୂର୍ଣ୍ଣଚନ୍ଦ୍ର ରଥ ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଥିବା ଯାହା ସୂଚନା ଆସିଛି। ଯଶୋବନ୍ତ ଗୋଟେ କଥା ଆସୁଛି, ଯେତେବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯାଉଛି ଆଉ ଖୋଦ ନିଜେ ଆକ୍ରମଣର ଶିକାର ହେଉଛି, ତେବେ ପୋଲିସ ଅନ୍ୟ ଲୋକଙ୍କୁ କଣ ସୁରକ୍ଷା ଦେବ ଯେତେବେଳେ ନିଜେ ପୋଲିସ ନିଜକୁ ସୁରକ୍ଷା ଦେଇପାରୁନି? ନିଶ୍ଚିତ ଭାବରେ ନିବେଦିତ, ଦେଖନ୍ତୁ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେବ ଲୋକଙ୍କ ମନରେ ଯେ ପୋଲିସ ମାନେ ନିଜେ ସୁରକ୍ଷିତ ନୁହଁ, ଲୋକଙ୍କୁ କିଭଳି ଭାବରେ ସୁରକ୍ଷା ଦେବ ତାହା ବି ଭାବିବା ସ୍ୱାଭାବିକ। କାହିଁକି ନା ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ବି ଯୋଉ ଗୋଟେ ଅପରାଧୀକୁ ପୋଲିସ ଗିରଫ କରିବା ପାଇଁ ଯାଉଛି, କାହିଁକି ସେ ପୂର୍ବରୁ ଗୋଟେ ଅପରାଧୀ ଏବଂ ସେ ଆଉ ଗୋଟେ ଅପରାଧ କରିବା ପାଇଁ ସେ ପଛେଇବ ନାହିଁ। ଯେତେବେଳେ ଠିକ ସେଭଳି ଭାବରେ ପୋଲିସ ତାକୁ ଗିରଫ କରିବା ପାଇଁ ଯାଉଛି, ତାକୁ ପୋଲିସକୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡୁଛି। ତେବେ ଯଶୋବନ୍ତ, ଏ ପ୍ରକୃତରେ ଇଏ ଆକ୍ରମଣ ସମୟରେ କେତେ ଜଣ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ପ୍ରକୃତରେ ଇଏ ଯୋଉ ଦୁଇ ଜଣଙ୍କ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ଏଇ ଦୁଇ ଜଣ ଅଭିଯୁକ୍ତ ଥିଲେ ନା ସେଠାରେ ଆହୁରି ଅନ୍ୟାନ୍ୟ ବ୍ୟକ୍ତି ଥିଲେ? କାହିଁକି ନା ଆମେ ଭିଜୁଆଲରେ ଦେଖୁଛୁ ଯେ ମୁଣ୍ଡ ଫାଟିଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେ ଇଏ କେଉଁଥିରେ ଆକ୍ରମଣ କରାଯାଇଥିଲା ଏବଂ ବିଶେଷ କରି କେତେ ଜଣ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ? ଇଏ କେବଳ ଦୁଇ ଦୁର୍ବୃତ୍ତଙ୍କ କାମ ନା ଆହୁରି ଏକାଧିକ ସମ୍ପୃକ୍ତି ରହିଛି? ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯୋଉ କାଳୀଚରଣ ଭୂୟା ଏବଂ ଦିତିକୃଷ୍ଣଙ୍କୁ ସକାଳେ ଏକ ପଡୋଶୀ, ଏମାନେ ହଉଛନ୍ତି ପଡୋଶୀ ଏବଂ ଏ ଯୋଉ କୁଳମଣି ରଥ ଏବଂ ପୂର୍ଣ୍ଣଚନ୍ଦ୍ର ଏମାନେ ବି ପଡୋଶୀ ଏବଂ କାଳୀଚରଣ ଏବଂ ଦିତିକୃଷ୍ଣ ଏମାନେ ବି ପଡୋଶୀ। ଏମାନେ ସକାଳେ ତାଙ୍କର କୌଣସି କାରଣରୁ ଏମାନେ ପାଟିତୁଣ୍ଡ ହେଇଥିଲେ, ଝଗଡା ହେଇଥିଲେ, ଠିକ ତାପରେ ଅଭିଯୋଗ କରିବାକୁ ଯାଇଥିଲେ କାଳୀଚରଣ ଭୂୟା ଓ ଦିତିକୃଷ୍ଣ ଭୂୟା। ତ ଏଇ ଦୁଇ ଜଣଙ୍କର ଅଭିଯୋଗକୁ ଆଧାର କରି ପାଟନା ଥାନା ଅଧିକାରୀ ଯିଏ ଅଛନ୍ତି ବାସୁଦେବ ଛତ୍ରିଆ, ସେ କାଳୀଚରଣ ରଥ ଏବଂ ପୂର୍ଣ୍ଣଚନ୍ଦ୍ର ରଥକୁ ଗିରଫ କରିବା ପାଇଁ ଯାଇଥିଲେ ବାପ ପୁଅଙ୍କୁ, ଠିକ ସେତିକି ବେଳେ ସନ୍ଧ୍ୟାରେ ମାନେ ଏ ଦୁଇ ଜଣ ହିଁ ଆକ୍ରମଣ କରିଥିଲେ ଆଇଆଇସି ଯିଏ ବାସୁଦେବ ଛତ୍ରିଆଙ୍କୁ। ଏବଂ ଯେମିତିକି ଆପଣ କହୁଛନ୍ତି ଯେ କେତେ ଜଣ ଅଧିକାରୀ ଯାଇଥିଲେ, ଯେ ଜଣେ କିଛି ନହେଲେ ବି ଯାହା ଆମ ପାଖରେ ସୂଚନା ଅଛି ଗୋଟେ ଗାଡ଼ିରେ 4-5 ଜଣ ଯାଇଥିବା ଯାହା ଆମ ପାଖରେ ସୂଚନା ଆସୁଛି, ଏବଂ ଆଇଆଇସି ଯେହେତୁ ନିଜେ ଯାଇଥିଲେ ବୋଲିକି ସେ ଘଟଣାସ୍ଥଳକୁ ସେମାନେ ନିଜେ ଯାଇଥିଲେ ଏବଂ ଠିକ ସେତିକି ବେଳେ ଏ ଦୁଇ ଜଣ ବାପକୁ ଆକ୍ରମଣ କରିଛନ୍ତି ଏବଂ ଫେରାର ହେଇଯାଇଥିଲେ ଏବଂ ତାପରେ ତାଙ୍କୁ ଖୋଜାଖୋଜି କରି ତଦନ୍ତ କରାଗଲା ପରେ ତାଙ୍କୁ ବର୍ତ୍ତମାନ ଜୟପାଟନା ଥାନାରେ ଅଟକ ରଖି ପଚରା ଉଚରା ଚାଲିଛି। ଓକେ, ଜୟପାଟନା ଥାନାରେ ଅଟକ ରଖି ପଚରା ଉଚରା ଚାଲିଛି, ଯେତେବେଳେ ପୋଲିସ ଯାଉଛି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେତେବେଳେ ଆକ୍ରମଣର ଶିକାର ହେଉଛି। ବହୁତ ବହୁତ ଧନ୍ୟବାଦ ଯଶୋବନ୍ତ ଅଙ୍ଗଡ଼ା ମାଝି, ଆମ କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ବାବଦରେ ସବିଶେଷ ସୂଚନା ଦେଉଥିଲେ। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚାଲିଛି ଗଣନା କାର୍ଯ୍ୟ। 2ଟି ରେଞ୍ଜରେ ଗଠନ ହୋଇଛନ୍ତି ମୋଟ 8ଟି ଟିମ୍। ସାତପଡ଼ା ରେଞ୍ଜ ପକ୍ଷରୁ 8ଟି ଟିମ୍ ଓ ବାଲୁଙ୍ଗା ରେଞ୍ଜ ପକ୍ଷରୁ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଶେଷ ହେବ। ଗୋଟିଏ ଟିମ୍ରେ 8 ଜଣ କର୍ମଚାରୀ ରହିଛନ୍ତି। ଗଣନା କାର୍ଯ୍ୟରେ ଓୟୁଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଛନ୍ତି। ବାଇନୋକୁଲର, ଜିପିଏସ୍, ଲାଇନ୍ ଟ୍ରାକ୍, ସର୍ଭେ ଜରିଆରେ ଗଣନା କାର୍ଯ୍ୟ ଚାଲିଛି। ଅଧିକ ଆଲୋଚନା କରିବା କାଳୁଚରଣ ସାହୁ ଆମ ବ୍ରହ୍ମଗିରି ପ୍ରତିନିଧି ସଦାଶୋକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା ପ୍ରକ୍ରିୟା, କିଛି ସୂଚନା ଆସୁଛି ଯେ ଚଳିତଥର କେତେ ଡଲଫିନ୍ ସାମ୍ନାକୁ ଆସୁଛନ୍ତି? ବର୍ତ୍ତମାନ ତ ସ୍ପଷ୍ଟ ହୋଇନି କେତେ ଡଲଫିନ୍ ବର୍ତ୍ତମାନ ଚିଲିକା।
ଆରମ୍ଭ କରାଯାଇଛି, ଯାହାଫଳରେ ସୂଚନା ଦେଉଥିଲେ ବାଲୁଗାଁରେ 10 ଟିମ୍, ସାତପଡ଼ାରେ ପାଖାପାଖି 8 ଟିମ୍, ଅର୍ଥାତ୍ 68 ଟିମ୍। ଆମେ ଚିତ୍ର ଦେଖାଉଛୁ, ଆମେ ଅଛୁ ରାଜହଂସ ନିକଟରେ ଏବଂ ଚିଲିକା ମଧ୍ୟରେ ଏବଂ ଗୋଟିଏ ଟିମ୍ ବର୍ତ୍ତମାନ ମାନେ ଗଣନା ପ୍ରକ୍ରିୟାରେ ଆମ ସହିତ ସାମିଲ ହୋଇଛି, ଏବଂ ଯେହେତୁ ସାତପଡ଼ାରେ ପାଖାପାଖି 8 ଟିମ୍ ରହିଛି, ଏବଂ ଆପଣ ଚଳିତ ବର୍ଷ ଡଲଫିନ୍ ଗଣନା କାର୍ଯ୍ୟ କରାଯାଉଛି, ପାଖାପାଖି ଯେତେବେଳେ ଗୋଟିଏ ଟିମ୍ରେ 8 କର୍ମଚାରୀ ଅଛନ୍ତି, ବନ ବିଭାଗ କଥା କହିବା, ପିଡ଼ିଆ କଥା କହିବା, ଛାତ୍ରଛାତ୍ରୀ ମଧ୍ୟ ଏପରିକି ପରିବେଶ ଭିତ୍ତିକ ମାନେ ସମସ୍ତେ ମଧ୍ୟ ଏହି ଡଲଫିନ୍ ଗଣନାରେ ଯୋଗ ଦେଇଛନ୍ତି। କିନ୍ତୁ ଗତ ବର୍ଷ ଡଲଫିନ୍ ସଂଖ୍ୟା ଚିଲିକା ସାତପଡ଼ା ରେଞ୍ଜରେ ହ୍ରାସ ପାଇଥିଲା, କିନ୍ତୁ ବାଲୁଗାଁ ରେଞ୍ଜ ବୃଦ୍ଧି ପାଇଥିବା ନେଇକି ଏସ୍ଡିଏଫ୍ ଶରତ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଚଳିତ ବର୍ଷ ଡଲଫିନ୍ ଗଣନା ଚାଲିଛି, ଯେହେତୁ ଏବେ ପାଖାପାଖି 5-7 ହେବ, ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଉନଥିବା ମଧ୍ୟ ଗବେଷକମାନେ ବା ପରିବେଶ ଭିତ୍ତିମାନେ ଅଞ୍ଚଳମାନେ ପ୍ରତିକ୍ରିୟା ରଖୁଛନ୍ତି କି ପାଖାପାଖି 5-7 ହେବ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଉନି। ଯେତିକି ସଂଖ୍ୟା ଡଲଫିନ୍ ରହିଛନ୍ତି ଚିଲିକା ଭିତରେ, ସେତିକି ସଂଖ୍ୟାକୁ ପ୍ରତି ବର୍ଷ ଦେଖିବାକୁ ମିଳୁଛି, ଯେହେତୁ ସେମାନଙ୍କର ମଧ୍ୟ ବଂଶ ବିସ୍ତାର ହଉନାହିଁ, ତ ତାକୁ ନେଇକି କେଉଁଠି ନା କେଉଁଠି ଗୋଟେ ବଡ଼ ସମସ୍ୟା ଉପୁଜୁଛି। ଏବଂ ଯେତେବେଳେ ଆଜି ଗଣନା ପ୍ରକ୍ରିୟା ବଡ଼ ସମସ୍ୟା ଉପୁଜୁଛି, ଏବଂ ଯେତେବେଳେ ଆଜି ଗଣନା ପ୍ରକ୍ରିୟା ଚାଲିଛି, 8 ଟିମ୍ ବିଭିନ୍ନ ଅଞ୍ଚଳର ଚିଲିକାର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି ଏବଂ ଗଣୁଛନ୍ତି, GPS ବାଇନାକୁଲର ଫଟୋଗ୍ରାଫି ମାଧ୍ୟମରେ ଗଣନା ପ୍ରକ୍ରିୟା କାର୍ଯ୍ୟ କରାଯାଉଛି, ପୁରା ପ୍ରସ୍ତୁତ, ପୁରା ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଚଳିତ ବର୍ଷ କେତେ ସଂଖ୍ୟା ଚିଲିକାରେ ପକ୍ଷୀ ଅର୍ଥାତ୍ ସରି କରିବାକୁ ଯିବା ଡଲଫିନ୍ ଅଛନ୍ତି, ତାକୁ ଜାଣିବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ଜୋରଦାର ଭାବରେ ଗଣତି ପ୍ରକ୍ରିୟା କରାଯାଉଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସାତପଡ଼ା ଠାରୁ ରାଜହଂସ ଅର୍ଥାତ୍ କୁହାଯାଇପାରିବ 12-15 କିଲୋମିଟର ଜଳଯାତ୍ରା କଲାରୁ ଗୋଟିଏ ଟିମ୍ ସହିତ ପାଖାପାଖି ଆମେ 5-7 ଡଲଫିନ୍କୁ ମଧ୍ୟ ଦେଖିପାରିଛୁ, କିନ୍ତୁ ଅନ୍ୟ ବି ଟିମ୍ ଗୁଡ଼ିକ ଯେଉଁ ଯାଇଛନ୍ତି ସେମାନେ କେତୋଟି ଡଲଫିନ୍ ଗଣିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କି ତାହା ଏବେ ବି ସ୍ପଷ୍ଟ ଆଜି ସ୍ପଷ୍ଟ ହେବ ନାହିଁ। କେବଳ ଆନୁମାନିକ କରାଯାଉଛି, ଯାହା ଗତ ବର୍ଷ ଥିଲା 165-64 ଡଲଫିନ୍ ଥାଇପାରେ ବୋଲିକି ଚିଲିକାରେ ମୋଟାମୋଟି, ଏବଂ ଯାହା ସାତପଡ଼ାରେ 40 ଏବଂ  60 ଉର୍ଦ୍ଧ୍ୱ ରହିଥାଇପାରେ ବାଲୁଗାଁରେ, ଏ ଆକଳନ କରାଯାଉଛି ଯାହା ଗତ ବର୍ଷ ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଚିଲିକାରେ କେତେ ସଂଖ୍ୟାରେ ଡଲଫିନ୍ ଅଛନ୍ତି। ଯାହା କୁହାଯାଉଛି ଗତ ବର୍ଷ ଯେତିକି ସଂଖ୍ୟା ଥିଲା ଏ ବର୍ଷ ସେହି ସଂଖ୍ୟା ରହିଥାଇପାରେ, କାହିଁକିନା ଡଲଫିନ୍ ଏ ଗତ ବର୍ଷ ଠାରୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟିଏ ଡଲଫିନ୍ ମୃତ୍ୟୁ ହାତ ହୋଇନାହାନ୍ତି, କିନ୍ତୁ ଗତ ବର୍ଷ ପାଖାପାଖି 3 ଡଲଫିନ୍ ମୃତ୍ୟୁବରଣ କରିଥିବାର ମଧ୍ୟ ଖବର ଆସିଥିଲା। ୟାକୁ ନେଇକି ପରିବେଶ ଭିତ୍ତିକ ମନରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, ବାସ୍ତବରେ ଚଳିତ ବର୍ଷ ଚିଲିକା ଡଲଫିନ୍ ସଂଖ୍ୟା କମିବ ନା ବୃଦ୍ଧି ପାଇବ, ତାକୁ ନେଇକି ସମସ୍ତ ଆଶା ଆଶଙ୍କା ଅଛନ୍ତି। କିନ୍ତୁ ଯେହେତୁ ଚିଲିକାରେ ସଠିକ୍ ଭାବରେ ଯେଉଁ ଡଲଫିନ୍ ଗୁଡ଼ିକ ରହିଛନ୍ତି ବଂଶ ବିସ୍ତାର କରିପାରନ୍ତି ନାହିଁ, ଏଠି ପରିବେଶ ସଠିକ୍ ଭାବରେ ନାହିଁ, ଯେଉଁ ଯାହା ଦରକାର ଆବଶ୍ୟକ ରହିଥାଏ ବଂଶ ବିସ୍ତାର କରିବା ପାଇଁ ଚିଲିକା ଭିତରେ, ସେଭଳି ଯେହେତୁ ପରିସ୍ଥିତି ବର୍ତ୍ତମାନ ଚିଲିକାରେ ଦେଖିବାକୁ ମିଳୁନାହିଁ, ଯାହା ବିଶେଷଜ୍ଞ ବା ଗବେଷକମାନେ ପ୍ରତିକ୍ରିୟା ରଖୁଥିଲେ କି ଚିଲିକା ଡଲଫିନ୍ ସଂଖ୍ୟା ବୃଦ୍ଧି ନ ପାଇପାରେ ବା ହ୍ରାସ ପାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଏ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପୂର୍ବେ ଏତିକି ବେଳେ ଯେତେବେଳେ ସ୍ପଷ୍ଟ ଡଲଫିନ୍ର ଚିତ୍ର ସାମ୍ନାକୁ ଆସିବ। କାରଣ ଆପଣ ମଧ୍ୟ ଜାଣିଥିବେ ଯେଭଳି ଭାବରେ ଚଳିତ ବର୍ଷ ପାଖାପାଖି 100,000 ଉର୍ଦ୍ଧ୍ୱ ପକ୍ଷୀଙ୍କ ସଂଖ୍ୟା କମିଲା, ସେଭଳି ଭାବରେ ଚିଲିକାରେ ମଧ୍ୟ ଡଲଫିନ୍ ସଂଖ୍ୟା କମିପାରେ ଏ ଆଶଙ୍କା ପ୍ରକାଶ ପାଉଛି, କିନ୍ତୁ ତାହା ବାସ୍ତବ ରିପୋର୍ଟ ଯେତେବେଳେ ପ୍ରକାଶ ପାଇବ ସେତେବେଳେ ସ୍ପଷ୍ଟ ନିର୍ଦ୍ଧାରିତ ହେବ ଚିଲିକାରେ ଡଲଫିନ୍ କେତେ ସଂଖ୍ୟାରେ ଅଛନ୍ତି। ନିବେଦିତା, ତେବେ କାଳୁଚରଣ, କେତେ ସମୟ ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଚାଲିବ ଆପଣଙ୍କୁ ଲାଗୁଛି, ଯେହେତୁ 6:00 ବିଶେଷ କରି ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି, ଯେ କେତେ ସମୟ ଲାଗିବ, ଆଜି ହିଁ କାମ ସରିବ ନା ଆହୁରି ସମୟ ଲାଗିପାରେ, କାହିଁକି ନା ଆପଣ କହୁଥିଲେ ଯେଉଁ ଟିମ୍ ଗଠନ କରାଯାଇଛି, 8 କର୍ମଚାରୀ ରହିଛନ୍ତି ପ୍ରତିଟି ଟିମ୍ରେ, 8 ଟିମ୍ ଗଠନ କରାଯାଇଛି, ଯେ ଆଜି ସରିଯିବ ନା ନାହିଁ ସମୟ ଲାଗିବ। ଦେଖନ୍ତୁ ନିବେଦିତା, ଯେତେବେଳେ ଗତ ବର୍ଷ କଥା କହିବାକୁ ଯିବା, ଯେହେତୁ ପାଗ ପୁରା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ଥିଲା ଏବଂ ଯେହେତୁ କାକର ରହିଥିଲା, କୁହୁଡ଼ି ରହିଥିଲା, ସେଥିପାଇଁ ମଧ୍ୟ ଗତ ବର୍ଷ ଡଲଫିନ୍ ଗଣନା ସଠିକ୍ ଭାବରେ ହୋଇପାରୁଥିଲା ଏବଂ ତାପରେ ଦ୍ୱିତୀୟ ଦିନ ମଧ୍ୟ ଗଣତି କାର୍ଯ୍ୟ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ପାଗ ଠିକ୍ଠାକ୍ ରହିଛି, ଆପଣଙ୍କୁ ମଧ୍ୟ ସେ ଚିଲିକାର ଦୃଶ୍ୟ ଦେଖାଉଛି, କିନ୍ତୁ ଡଲଫିନ୍ର ଚିତ୍ର ବୋଧହୁଏ ଡଲଫିନ୍ ଏବେ ବି ଏ ଅଞ୍ଚଳରେ ଦେଖିବାକୁ ମିଳୁ ନାହିଁ, ନଚେତ୍ ଆମେ ଆମର ଦର୍ଶକମାନଙ୍କୁ ଡଲଫିନ୍ର ପୁରା ସିଧାସଳଖ ଚିତ୍ର ଦେଖାଇଥାନ୍ତୁ, କାରଣ କାହିଁକିନା ଅନେକ ଲୋକମାନେ ଥାନ୍ତି ଚିଲିକାକୁ, ଦେଶ ବିଦେଶର ପର୍ଯ୍ୟଟକମାନେ ଆସିଥାନ୍ତି ବା ସ୍ଥାନୀୟ ଲୋକମାନେ କେବଳ ଡଲଫିନ୍ ଦେଖିବାକୁ ବିଶେଷ ଭାବରେ ଆସିଥାନ୍ତି, କିନ୍ତୁ ଏ ଅଞ୍ଚଳ ଯେହେତୁ ଆମେ ବର୍ତ୍ତମାନ ଡଲଫିନ୍ ଗୋଟିଏ ବି ଦେଖିବାକୁ ପାଉନୁ, ମାତ୍ର 5-7 ଜଳଯାତ୍ରା ପରେ ପାଖାପାଖି 5-7 ଡଲଫିନ୍କୁ ଦେଖିଛୁ, କିନ୍ତୁ ଚଳିତ ବର୍ଷ ଯେହେତୁ ପାଗ ସଠିକ୍ ରହିଛି, ଖରା ରହିଛି ଏବଂ ଯଥାଶୀଘ୍ର 6
जेतु आरंभ कर गणति गणना प्रक्रिया आरंभ कर बारटा सुधा गणना प्रक्रिया सर और समस्त टीम सतपड़ा रेंज अर्थात बालुगा रेंज को फेरबे से सब मोटामोटी जो टीम गुड़ी अठटी टीम रही कौ टीम केतोटी डल्फिन को गणिले केतोटी डल्फिन देखिले तार एक रिपोर्ट प्रस्तुत करा जाए बालुगा डीएफओ को प्रदान करलुगार एसीएफ शरत मिश्र सकाल आमको प्रतिक्रिया रखी कहते चलित बर्ष डल्फिन जी विगत वर्ष जी चलित बर्ष सामान भाव थे कि वृद्धि न हो पाए एक आसूँ आपन को सीधा सख चित्र देखा चिलिकार और गणनाकारी टीम सह आम अच्छू गणनाकारी पाखापाखि पांच रु सात जन कर्मचारी और डंगा चालक मिसाइक आठ जन कर्मचारी टोटाली बोट उपर रही गणना प्रक्रिया को त्वरावित कर किभली भाव में चलित बर्ष सठिक भाव में आकलन चिलिका भितर थिबा डल्फिन संख्या और से जोरदार गणना कार्य चली सीधा सड़क चित्र देखा आम चिलिका मध्य चित्र देखा जितेबाला चिलिका को केवल डल्फिन जेहेतु सादव बहुबोली कहुए डल्फिन को जो निकटस्थ ग्रामवास मान समस्त गोटे कथा कही चिलिकार सादव बो होती डल्फिन तेज या देखापी देश विदेश शह शह पर्यटक मैंने सतपुरा निकट को आसता विशेष भाव में चिलिका को आसता समस्त आशा थाए कि चलित बर्ष आम डल्फिन देखू डल्फिन देखापी विदेश विदेश पर्यटक मान ओके बहुत बहुत धन्यवाद कालुचरण साहू सदास आमको चिलिकार चित्र देखा जहाँ सूचना दौले जे आज आरंभ हो जाए सका छटर डल्फिन गणना प्रक्रिया एवं वर्तमान समय में मध्य ए प्रक्रिया चालू रही आशा कर बारटा सुधा ए प्रक्रिया शेष होपर स्पष्ट चित्र आसवे चलित थर चिलिकार डल्फिन संख्या बढ़ी ना कमी तेज आप देखते अर्ग सुपरफास्ट आग को जो खबर जारी रहा समय एक छोट ब्रेक रहा ब्रेक पर स्वागत पुरी में असंभा भिड़ जगा दर्शन बंद गाइडलाइन आसवापर पुरी में प्रबल भिड़ देखा मिली कोरोना महामारी रक्षापी प्रभु निकट में प्रार्थना गत काली लंबा लाइन लगे ओडिशावासी तेरे राज्य में कोविड 19 संक्रमण पुरी थे हताहत बढ़िजार कटका बढ़ी कोरोनार प्रभाव पुरी सहर से पड़ी आसंता जनवरी 10 तारीख ठार् श्रद्धा श्रीमंदिर बंद जनवरी 31 तारीख जाए श्रद्धा श्रीमंदिर मना रेवायत प्रस्ताव क्रमे परिचालना छतीसा निजोग बैठक में गुरुत्वपूर्ण निष्पत्ति मौसा महाप्रभु को दर्शन करिवे दर्शन करिवे दर्शन हां केते खुशी हम बहुत खुशी नहीं बिल्कुल तो रहुनी तथापि भी ट्राई करू छ असु जो तथापि पुलिस प्रोटेक्शन न छंती देखा जा कोन हो प्रोटेक्शन कोटा कोटी रिफल होई छ अपन मन को संभाली बारे एई एंती कटकणा जको निश्चिंत हमेले दर्शन निश्चिंत करी निश्चिंत हां प्रभु का इच्छा जे जगन्नाथ का इच्छा एते मनरे टिके भय रहू छी कारण सामाजिक दूरता नाही शेयर भय आपण मास्क पहचान पुदु आज्ञा मनरे भय रहू छी हां सेमती रहू छी आ कोन कोन कहबे केते आशा महाप्रभु टिके देखिबे आज शेष बहुत आशा तापर तो लॉकडाउन हे जेबो देखि पारिबा लॉकडाउन हबनी वर्तमान सोमवार अठो जनवरी मास पई गाइडलाइन आसी छी 31 तारिख पजंत बंद ता पूर्व को बढी पारे कमी पारे सेटा तमे गारंटी देई पारिबा ना तो आज लास्ट होप हमर भगवान को देखिबार तो आमे एतो करसम कर के आज ठाकुर उडिया दर्शन करबो नी पूजा पर्व हो भगवान आसुलु समस्त एकाठी रोलु स्कूल कलेज खोलता तो सेमती पूर्व पर ही जाओ प्रभु यथाशीघ्र कोरोना चली जाओ आग भाया श्रीमंदिर भक्त आस राज्य में कमी शीत कालीठू दुदिन हालाका वर्षा संभावना एगारू बढ़ा बर्षार परिमाण सात जिला को येलो वार्निंग जारी कर आज नुआपड़ा बरगड़ झारसुगुड़ा और सुंदरगढ़ में वर्षा आशंका रही राज्य में आसंता 14 तारीख जाए वर्षा होवार संभावना रही है एगार और बार तारीख में राज्य में कुआपथर वर्षार भी आशंका रही बेले कलाहां कंधमाल बौद्ध अनुगुण कटक नयागढ़ आदि जिले में 12 तारीख जाए प्रबल वर्षा सह कुआपथर माड़ अधिक संभावना रही है अधिक आलोचना करवा आम प्रतिनिधि स्वप्नांजलि महांती आम सहित दास लाइव जोड़ी होती कौन रही अपडेट स्वप्नांजलि राज्य में शीत कमी आज सका आपण भी अनुभव करेंगे शीत टिके कम थिला किंतु कालीठू दुई दिन हालुका वर्षार संभावना रही क्यों क्यों जिला को विशेषकर कौन वार्निंग दि जाइए स्वप्नांजलि
ଦେଖନ୍ତୁ ନିବେଦିତା, କହିପାରିବା ଯେ ଯେଉଁଭଳି ଭାବରେ ଶୀତ କମୁଛି ଏବଂ ବର୍ଷାର ପରିମାଣ ବଢ଼ିବା ଏଭଳି ଆଶଙ୍କା କରାଯାଉଛି, ଯାହା ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି ରହିଛି ଯେ 11ରୁ 14 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ମଧ୍ୟ 7ଟି ଜିଲ୍ଲାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଯାଇଛି ଯେ 7ଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହୋଇପାରେ ଏବଂ କୁହାଯାଉଛି ଯେ 11ରୁ 14 ଅର୍ଥାତ୍ ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବ, ତା ସହିତ ବର୍ଷା ସହିତ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ବୃଷ୍ଟିପାତର ମଧ୍ୟ ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ଯଦି ଦେଖିବା ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେପଟେ ଯଦି ଦେଖିବା ବର୍ତ୍ତମାନ ଧାନ ଅମଳର ସମୟ ରହିଛି ଏବଂ ଯେଉଁମାନେ ଅମଳ କରିସାରିଛନ୍ତି ସେହିଭଳି ଜିଲ୍ଲାମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି ଯେ ଯେଉଁଭଳି ଭାବେ ଚାଷୀମାନେ ବର୍ତ୍ତମାନ ଅମଳ କରିଛନ୍ତି ବା ଚାଷ ଜମିରେ ଅମଳ ଧାନ ରହିଛି, ତାକୁ କେଉଁଭଳି ଭାବେ ସଂରକ୍ଷିତ କରାଯିବ, କାହିଁକିନା ନଷ୍ଟ ହେବାର ଅଧିକ ମାନେ ସମ୍ଭାବନା ରହିଛି। ଏବଂ ଆଉ ଗୋଟେ ପଟେ ଦେଖିବା ବର୍ତ୍ତମାନ ଚାଷୀମାନଙ୍କର ରବି ଫସଲ ବୁଣିବାର ମାନେ ବର୍ତ୍ତମାନ ସମୟ ହେଉଛି। ଦେଖିବେ ଯଦି ଚଣା କଥା କୁହନ୍ତୁ ବା ବିରି, କୋଳଥ, ମୁଗ ଏସବୁ ଜାତୀୟ ଶସ୍ୟ ବର୍ତ୍ତମାନ ବୁଣିବାର ସମ୍ଭବ ରହିଛି ବା ବର୍ତ୍ତମାନ ସମୟ ରହିଛି, ତେଣୁ ସେମାନଙ୍କୁ ମନା ହେଇଛି ଯେ କମ୍ସେ କମ୍ 11ରୁ 14 ପର୍ଯ୍ୟନ୍ତ ଟିକିଏ ରହିଯିବା ପାଇଁ, କାହିଁକିନା ପରିବା ଚାଷ ମଧ୍ୟ ଅଧିକରୁ ଅଧିକ ନଷ୍ଟ ହେଇଛି। ତେଣୁ କୁହାଯାଇପାରେ ଏ ଆଶଙ୍କା ମଧ୍ୟ ଅଛି ଯେ 11ରୁ 14 ଯେଉଁ ବର୍ଷାର ପରିମାଣ ବଢ଼ିବ ବା ବର୍ଷା ହେବ, ଏହା ଭିତରେ ବେଶୀରୁ ବେଶୀ କ୍ଷତି ହେବେ ଚାଷୀମାନେ ଏବଂ ପୂର୍ବରୁ ଯେଉଁ କେଉଁ କେଉଁ ଜିଲ୍ଲା ରହିଛି, ବିଶେଷ କରି ଯେ ଆପଣ ସୂଚନା ଦେଉଥିଲେ ଯେ କେଉଁ କେଉଁ ଜିଲ୍ଲାରେ ବିଶେଷ କରି ବର୍ଷା ହେବାର ସମ୍ଭାବନା ରହିଛି, ଆପଣ ଚାଷୀଙ୍କ କଥା କହୁଥିଲେ ଏକ୍ଜାକ୍ଟଲି ଯେ ଏହି ସମୟରେ ମଧ୍ୟ ଯେଉଁମାନେ ଫସଲ ବୁଣିଥାନ୍ତି ବିଶେଷ କରି, ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ଯେ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, କେଉଁ ଜିଲ୍ଲା ଗୁଡ଼ିକୁ? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଯାହା ସ୍ପଷ୍ଟ କରାଯାଇଛି ଯେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ପୂର୍ବଥର ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାକୁ ଅଧିକରୁ ଅଧିକ ବର୍ଷାର ମାଡ଼ ଦେଖିବା ପାଇଁ ମିଳିଥିଲା ଏବଂ ବେଶୀରୁ ବେଶୀ ବର୍ଷା ପଶ୍ଚିମ ଓଡ଼ିଶାରେ ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିବେଦିତା 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ବୌଦ୍ଧ, ବରଗଡ଼, କନ୍ଧମାଳ, ନୟାଗଡ଼, କଟକ ଏଭଳି ଭାବରେ 2ଟି ମାନେ ଅର୍ଥାତ୍ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ମିଶାଇକି 7ଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଯେଉଁଭଳି ଭାବରେ 11ରୁ 14 ବର୍ଷାର ସମ୍ଭାବନା ରହିଛି, ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ, ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି, ଯାହା ଆମକୁ ସୂଚନା ଦେଉଥିଲେ ଯେ ରାଜ୍ୟରେ ଶୀତ ଧୀରେ ଧୀରେ କମୁଛି ଏବଂ କାଲିଠୁ 2 ଦିନ ହାଲୁକା ବର୍ଷା ହେବ, ଯେହେତୁ ବର୍ଷାର ସମ୍ଭାବନା ଦେଖାଯାଉଛି ତେଣୁ ଶୀତ ଟିକେ କମିବ, କିନ୍ତୁ ଯାହା ବି ହେଲେ ଯେହେତୁ ଶୀତ ଦିନ ଯଦି ବର୍ଷା ହୁଏ ନିହାତି ଆହୁରି ଲୋକଙ୍କ ପାଇଁ କଷ୍ଟସାଧ୍ୟ ହେବ ଏଇଭଳି ଭାବେ ପାଗ ପରିବର୍ତ୍ତନ, ଏବଂ 11 ବର୍ଷାର ପରିମାଣ ବଢ଼ିବ, ବିଶେଷ କରି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି ଜିଲ୍ଲାଗୁଡ଼ିକ ଦେଖିବେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ବିଶେଷ କରି ବର୍ଷାର ଆଶଙ୍କା ରହୁଛି ଏବଂ ଆସନ୍ତା 14 ତାରିଖ ଯାଏଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 11 ଏବଂ 12 ତାରିଖରେ ରାଜ୍ୟରେ କୁଆପଥର ବର୍ଷାର ବି ଆଶଙ୍କା ରହିଥିବା ବେଳେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ ଓ ନୟାଗଡ଼ ଆଦି ଜିଲ୍ଲାରେ 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆପଣ ଦେଖୁଥିଲେ ଅର୍ଗସ ସୁପରଫାଷ୍ଟ, ସମୟ ସରିଛି, ବୁଲେଟିନ୍କୁ ଏଇଠି ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।